ପ୍ରତିବାଦ ପରେ ନିଷ୍ପତ୍ତି ବଦଳିଲା ପୌର ପରିଷଦ। ଧନ୍ୟବାଦ ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଲେ ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡ ବାସିନ୍ଦା। ପୂର୍ବରୁ ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡରେ ଏକ ଏମସିସି ପ୍ଲାଣ୍ଟ ଥିବା ସତ୍ତ୍ୱେ ପୁନର୍ବାର ଆଉ 2ଟି ପ୍ଲାଣ୍ଟ ନିର୍ମାଣ ପାଇଁ ପୌରପାଳିକା ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷିତ ହେବା ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ଏଥିପାଇଁ ଗ୍ରାମବାସୀମାନେ ପୂର୍ବରୁ ପ୍ରତିବାଦ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପୌର ପରିଷଦ ନିଷ୍ପତ୍ତି ବଦଳିଛି। ମନଶ୍ରୀ ଚିତ୍ତରଞ୍ଜନ ନାୟକ, ବାଲେଶ୍ୱର ମ୍ୟୁନିସିପାଲିଟି ପୌରପାଳିକାର 1 ନମ୍ବର ୱାର୍ଡ଼ର ଘର। କ'ଣ ଆପଣଙ୍କର ସେଠି ଅସୁବିଧା? ଆମର ପୁଣା ବାଲେଶ୍ୱର ଗଙ୍ଗାରାମ ପାଟଣାରେ ଗୋଟେ ମଇଳା ନିଷ୍କାସନ ପାଇଁ ଗୋଟେ ଫ୍ୟାକ୍ଟ୍ରି କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ଚାଲିବ। ତା ଦ୍ୱାରା ବହୁତ ଗନ୍ଧ ହେଉଥିଲା। ତଥାପି ଲୋକମାନେ ଯେତେ ହେଇଯାଇଛି, ତାକୁ ଆଉ ବନ୍ଦ କରିବା ପାଇଁ ଚାହିଁଲେ ନାହିଁ। ତାପରେ ପୌରପାଳିକା ତରଫରୁ ଆଉ ପୁଣି 2ଟି ଫ୍ୟାକ୍ଟ୍ରି ସେଠି ତିଆରି କରିବା ପାଇଁ ଅନୁମତି କରାହେଲା, ଟେଣ୍ଡର ହେଲା ଏବଂ ଟେଣ୍ଡର ମଧ୍ୟ ଲୋକମାନେ ନେଲେ। ତେଣୁ ଆମେ ଯେତେ ଜାଣିଲୁ ଆଉ 2ଟି ପୁଣି ହେବ, ସେଠିକା ଲୋକ ଚାହିଁଲେ ଯେ ପୁଣା ବାଲେଶ୍ୱର ଲୋକ ଚାହିଁଲେ ଆଉ ସେଠି ଫ୍ୟାକ୍ଟ୍ରି କରିବାକୁ ଦିଆଯିବ ନାହିଁ। ତେଣୁ ସେଇଥିପାଇଁ ଗତ ରବିବାର ଦିନ ଆମ ପୁଣାବାଲ ସମସ୍ତ ଗ୍ରାମବାସୀ ଏବଂ ସ୍ତ୍ରୀଠୁ ପୁରୁଷ ହେଉଛି ଯେ ବୟସ୍କ ଲୋକ ସମସ୍ତେ ଗୋଟେ ମିଟିଂ ଡିସାଇଡ଼ ନେଲୁ ଯେ ଆମେ କରିବୁ ନାହିଁ ଏବଂ ଶୁକ୍ରବାର ଦିନ ଆମେ ଯାଇକି ଜିଲ୍ଲାପାଳଙ୍କୁ ପ୍ରଶାସନ କରି ବା ରେଲି କରି ଯାଇକି ଜିଲ୍ଲାପାଳଙ୍କୁ ଜଣେଇବୁ ଯେ ସେଠି ନ ହଉ ବୋଲି। ଅସୁବିଧା କ'ଣ ହେଉଛି ଆପଣଙ୍କର? ଏ ଯେ ରିସାଇଲିଂ କରାଯାଏ, ତାର ଗନ୍ଧ ବହୁତ ଜୋର ହେଉଛି। ଗୋଟେର ଗନ୍ଧ ସହ୍ୟ କରିପାରିବେନି। ତଥାପି ଯେତେବେଳେ ହେଇଯାଇଛି, ତେଣୁ ସେଠି ଆଉ ମନା କରି ହେଲା ନାହିଁ। ତାପରେ ଆଉ 2ଟି ଯଦି ସେଇଭଳିଆ ହେବ, ତାହେଲେ ଲୋକ ସେଠି ରହିପାରିବେ ନାହିଁ। ତେଣୁ ଆମେ ଯେତେ କଲୁ, ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ତାଙ୍କର ପ୍ରଶାସନ ଏମାନେ ମାଇକ୍ ଦ୍ୱାରା ପ୍ରଚାର କଲେ ଏବଂ ତାର ଚିଠି ଅଛି ମଧ୍ୟ ଆମମାନଙ୍କ ପାଖରେ ଯେ ସେଠି ଫ୍ୟାକ୍ଟ୍ରି ହେବ ନାହିଁ ଏବଂ ସେଠି ଅଳିଆ ଆବର୍ଜନା ଜମା କରାଯିବ ନାହିଁ। କେବଳ ଓନ୍ଲି ଶୁଖିଲା ଜିନିଷ, ପ୍ଲାଷ୍ଟିକ୍ ଜିନିଷ ବା କାଚ ଜିନିଷ ସେଠି ଯାଇକି ରହିବ ଏବଂ ସେଠି ରିସାଇଲିଂ କିଛି ହେବ ନାହିଁ। ତେଣୁ ଆମେ ଯେତେ ଏବଂ ଗାଡ଼ି ଚାର୍ଜିଂ ଜିନିଷ ମଧ୍ୟ ରହିବ। ତେଣୁ ଆମେ ବହୁତ ଖୁସି ହେଲୁ। ସେଇଥିପାଇଁ ଆଜି ଆମ ଗ୍ରାମବାସୀ ସମସ୍ତ ମହିଳା ଏବଂ ଆମର ପିଲାମାନେ ଆସିଛୁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ପାଇଁ। ଯାହା ହଉ, ଆମମାନଙ୍କର ଗୁହାରି ଶୁଣିଛନ୍ତି ଏବଂ ପ୍ରଶାସନ ଆମ ଗୁହାରି ଶୁଣିଛି। ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ଆମ ଗୁହାରି ଶୁଣୁଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇ ପୁଣି ମ୍ୟୁନିସିପାଲିଟିର ଯାଇ ଚେୟାରମ୍ୟାନ୍ଙ୍କୁ ପୁଣି ଧନ୍ୟବାଦ ଦେବୁ। ତେବେ ପୌରପାଳିକା ତରଫରୁ ପରିବେଶକୁ ଦୂଷିତ କରୁଥିବା କୌଣସି କାରଖାନା ହେବ ନାହିଁ ବୋଲି ଘୋଷଣା ହୋଇଛି। ସେହି ଅଞ୍ଚଳରେ ପ୍ଲାଷ୍ଟିକ, କାଚ ଏବଂ ଇଲେକ୍ଟ୍ରୋନିକ୍ସ ଟ୍ରକ୍ ତିଆରି ହେବା ସହ ଚାର୍ଜିଂ ସ୍ଥଳୀ ନିର୍ମାଣ ହେବ। ଗତକାଲି ପୌରପାଳିକା ଗାଡ଼ି ଯୋଗେ ପ୍ରଚାର କରିବା ଫଳରେ ଗ୍ରାମବାସୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଏନେଇ ଆଜି ପୁରୁଣା ବାଲେଶ୍ୱର ଗ୍ରାମବାସୀମାନେ ଜିଲ୍ଲାପାଳ ଓ ପୌରପାଳିକାକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।